ଗତକାଲି ସନ୍ଧ୍ୟା ସମୟରେ ବ୍ରହ୍ମପୁର ସ୍ଥିତ ସିଟି ହସ୍ପିଟାଲରେ ଥିବା ନୂତନ ବହିର୍ବିଭାଗ ଓପିଡି କୋଠାରେ ଏକ ଇଣ୍ଟରନେଟ୍ ବକ୍ସରେ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ କାରଣରୁ ହୋଇଥିବା କୁହାଯାଉଛି। ସେଠାରେ ଉପସ୍ଥିତ ଥିବା ସୁରକ୍ଷା କର୍ମୀ ଓ କର୍ମଚାରୀ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ତତ୍କ୍ଷଣାତ କୋଠା ଭିତରକୁ ଯାଇ ଯାଞ୍ଚ ବେଳେ ଇଣ୍ଟରନେଟ୍ ସଂଯୋଗ ପାଇଁ କାନ୍ଥରେ ଲଗାଯାଇଥିବା ଏକ ବଡ଼ ବକ୍ସ, ବ୍ୟାଟେରୀ ଓ ଅନ୍ୟ ମେସିନରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ସେଠାରେ ଥିବା ବିଦ୍ୟୁତ୍ ବୋର୍ଡରୁ ସର୍ଟ ସର୍କିଟ୍ ହୋଇ ଆଖପାଖରେ ଥିବା ଅନ୍ୟ ସାମଗ୍ରୀକୁ ବ୍ୟାପି ଯାଇଥିଲା। ମୁଁ ଅମର ପାତ୍ର। ମୁଁ ଯାଇଥିଲି ସିଟି ହସ୍ପିଟାଲକୁ ଆଜି ଚେକଅପ୍ କରିବାକୁ। ଦେଖିବାକୁ ପାଇଲି ଯେ କାଲି ନିଆଁ ଲାଗିଯାଇଛି। ପୂର୍ବରୁ ଏମ୍କେସିଜିରେ ନିଆଁ ଲାଗିଥିଲା, ଦେଖୁଥିଲୁ, ଇଏ କରୁଥିଲୁ। ସିଟି ହସ୍ପିଟାଲ ଟିକେ ଠିକ୍ ଥିଲା। ଯାଇଥିଲୁ, ଦେଖିଲୁ ଯେ ପୁରା ନିଆଁରେ ଭୟଭୀତ। କେତେବେଳେ ତ ଲିଫ୍ଟ ବନ୍ଦ ହେଇଯାଉଛି, କେତେବେଳେ ବୋଲେ ସିଲିଂ ବି ତଳେ ଯଦି ପେସେଣ୍ଟ ଥିବେ ପଡ଼ିଯିବେ, ହାର୍ଟ ପେସେଣ୍ଟ। ତେଣୁକରି ହେଲେ ବି ଭୟଭୀତ ଜୋର ଲାଗୁଛି। ପ୍ରାଇଭେଟରେ ଦେଖେଇଲେ ପଇସା ପତ୍ର ଯାହା ବି ଖର୍ଚ୍ଚ ହେଉଛି, ଖର୍ଚ୍ଚାନ୍ତ ହେଉଛି, ଆମେ ଟିକେ ଜମା କରିପାରୁନୁ। ବହୁତ ଦୁଃଖିତ ଆଜ୍ଞା। ଏହା ଏଥିପ୍ରତି ଯଦି ସରକାର ଦୟା କଲେ, ଧ୍ୟାନ ଦେଲେ ଟିକେ ଭଲ ହୁଅନ୍ତା। ଏହାପରେ ସେଠାରେ ଉପସ୍ଥିତ ଥିବା ସୁରକ୍ଷା କର୍ମୀ ଓ କର୍ମଚାରୀମାନେ ନିଆଁ ଲିଭା ଯନ୍ତ୍ରକୁ ବ୍ୟବହାର କରି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ସ୍ଥିତି ଯାଞ୍ଚ କରିଥିଲେ। ଅଗ୍ନିକାଣ୍ଡରେ କୌଣସି ରୋଗୀ କିମ୍ବା କର୍ମଚାରୀ ଆହତ ହୋଇନଥିବା ବେଳେ ହସ୍ପିଟାଲର ପ୍ରାୟ ଲକ୍ଷାଧିକ ଟଙ୍କାର ମେସିନ୍ ପୋଡ଼ି ଯାଇଥିବା ଅନୁମାନ କରାଯାଉଛି। ତେବେ ପୂର୍ବରୁ ଏମ୍କେସିଜି ମେଡିକାଲରେ ନିଆଁ ଲାଗିବା, କେତେବେଳେ ସିଲିଂ ଖସିବା ଓ ସାମାନ୍ୟ ବର୍ଷାରେ କୋଠାରୁ ପାଣି ଝରିବା ତ ଆଉ କେତେବେଳେ ବାରମ୍ବାର ଲିଫ୍ଟ ଅଚଳ ହୋଇ ରୋଗୀ ଓ ସେମାନଙ୍କ ଆତ୍ମସମ୍ପର୍କୀୟ ଫସି ରହିବା ଭଳି ଘଟଣାମାନ ଦେଖିବାକୁ ମିଳିଥିବା ବେଳେ ଏବେ ସିଟି ହସ୍ପିଟାଲରେ ନିଆଁ ଲାଗିବା ଘଟଣା ସମସ୍ତଙ୍କୁ ଭୟଭୀତ କରିଛି। ଏଭଳି ପରିସ୍ଥିତିରେ ଏହାର ସଠିକ୍ ତଦନ୍ତ କରାଯାଇ ସରକାର, ପ୍ରଶାସନ ଓ ଅଧିକାରୀ ଏହାକୁ ନେଇ ଅଧିକ ସଚେତନ ହୋଇ କାମ କରିବା ଦରକାର ଓ ଭବିଷ୍ୟତରେ ଯେମିତି ଏଭଳି ଘଟଣା ନ ଘଟେ, ସେଥିପ୍ରତି ଏବେଠାରୁ ଜାଗ୍ରତ ହୋଇ ରହିବା ଆବଶ୍ୟକ। ମୁଁ ପୀତବାସ ପଣ୍ଡା, ସଦସ୍ୟ, ରାଜ୍ୟ ଆଇନଜୀବୀ ପରିଷଦ। ଆପଣ ଜାଣନ୍ତି, ଗତ କିଛି ଦିନ ତଳେ ମଧ୍ୟ ବ୍ରହ୍ମପୁର ଏମ୍କେସିଜିରେ ନିଆଁ ଲାଗିଥିଲା। ଏବେ ଗତକାଲି ବ୍ରହ୍ମପୁର ସିଟି ହସ୍ପିଟାଲରେ ମଧ୍ୟ ନିଆଁ ଲାଗିଲା। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଯେଉଁ ଫାୟାରର ଯେଉଁ ସେଫ୍ଟି ମେଜର ନେବା କଥା, ସେଥିରେ କିଛି ଅଣଦେଖା ହୋଇଛି ବୋଲି ଅନୁଭବ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ହସ୍ପିଟାଲରେ କୌଣସି କାରଣବଶତଃ ନିଆଁ ଲାଗିବ, ତେବେ ଇଏ ଏକ ଭୟଠୁ ଅଧିକା ଭୟଙ୍କର ହେବ। ତେଣୁ ସରକାର, ପ୍ରଶାସନ ଏବଂ ଅଧିକାରୀ ଆ ଉପରେ ଅଧିକା ସଚେତନ ହେବା ଦରକାର। ଏବଂ ମୁଁ ଅନୁରୋଧ କରୁଛି ସିଟି ହସ୍ପିଟାଲ ଅଥରିଟିକୁ, କ'ଣ ପାଇଁ କେଉଁ ପରିବେଶରେ ନିଆଁ ଲାଗିଲା ତା'ର ତଦନ୍ତ ହେଉ ଏବଂ ବିଶେଷ କରି ଭବିଷ୍ୟତରେ ଯେମିତି ଏ କଥାର ପୁନରାବୃତ୍ତି ନ ଘଟିବ, ସେଥିପାଇଁ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀ ସେଥିପାଇଁ ଅଧିକା ଜାଗ୍ରତ ଏବଂ ସଚେତନ ରହିବା ଦରକାର।